ମୋ ନାଁ ମଧୁସ୍ମିତା ସିଂ, ଆଇସି ଗୋପାଳପୁର ଥାନା। କାଲି ଆମକୁ ଫାଷ୍ଟ ଓରାଲି ରିପୋର୍ଟ ଆସିଥିଲା, ଓରାଲି ଫୋନ୍ ଆସିଥିଲା, ରିପୋର୍ଟ ଆସିଥିଲା ଯେ ଗୋଟେ ଲୋକଟାଠୁ ଟଙ୍କା ସୁନା ଚେନ୍ ଛଡ଼େଇ ନେଇଯାଇଛନ୍ତି କହିକି। ତାପରେ ଆମେ ତାଙ୍କୁ ସେ ଆସିକି ଲେଟ୍ ନାଇଟ୍ ରିପୋର୍ଟ ଦେଲା ପରେ ଆମେ ତାପରେ ଖୋଜାଖୋଜି କରିଥିଲୁ ତାପରେ ସେମାନଙ୍କୁ ତାର ରାତିରେ ଲୋକେସନ ତାଙ୍କର ଆସିଲା, ସମୁଦ୍ର କୂଳରେ ସେମାନେ ଥିଲେ, ଆମର ତାଳପଦା ସମୁଦ୍ର କୂଳରେ। ସେ ତାଙ୍କ ରିପୋର୍ଟ ଅନୁଯାୟୀ ତାପରେ ଆମେ ତାଙ୍କୁ ଯାଇକି ଆପ୍ରିହେଣ୍ଡ କରିଥିଲୁ। ଟୋଟାଲ ତାଙ୍କ ଭିତରେ 4 ଜଣ ଥିଲେ, 4 ଜଣଙ୍କ ଭିତରୁ ଆମେ 3 ଜଣଙ୍କୁ ଆପ୍ରିହେଣ୍ଡ କରିଛୁ, ଆଉ ଗୋଟେକୁ ଚାଲିଛି, ତାଙ୍କର ଖୋଜାଖୋଜି ଚାଲିଛି। ଆଉ ତାଙ୍କର ସେ ତାଙ୍କ ଆଲିଗେସନ ଅନୁଯାୟୀ ତାଙ୍କର 20,000 ଟଙ୍କା ନେଇଯାଇଥିଲେ, ଯୋଉଟା କି ଆମେ ରିକଭରି କରିଛୁ 15,000 ଟଙ୍କା। ଆଉ ଗୋଟେ ଗୋଲ୍ଡ ଚେନ୍ ତାଙ୍କର ନେଇଯାଇଥିଲେ, ଯୋଉଟା ସେଟା ବି ଆମେ ରିକଭରି କରିଛୁ। ଆଉ ଯୋଉ ବାଇକରେ ସେମାନେ ଆସିଥିଲେ, ସେ ବାଇକକୁ ବି ଆମେ ଜବତ କରିଛୁ। ଆଉ ତାଙ୍କ ପାଖରୁ କିଛି ସାର୍ପ ୱେପନ୍ ଥିଲା, ସେଗୁଡାକ ଆମେ ଜବତ କରିକି ଜବତ କରିଛୁ। ହଁ, ତାଙ୍କର ଆଗରୁ କେସ୍ ଅଛି, ପ୍ରପର୍ଟି ଅଫେନ୍ସ ଉପରେ ହିଁ ତାଙ୍କର ବହୁତ କେସ୍ ଅଛି। ତାଙ୍କ ଭିତରୁ ଯିଏ ମୁଖ୍ୟ ଲୋକଟା ହଉଛି ଲିଟୁ ଆଉ ପପୁ। ଏଇଟା ହଉଛି ତାଙ୍କ ନିକ୍ ନେମ୍। ତାଙ୍କର ଭଲ ନାଁଟା ହଉଛି ଶଶିକାନ୍ତ ମଲ୍ଲିକ, ଆଉ ପପୁର ଭଲ ନାଁ ହଉଛି ଜଗନ୍ନାଥ। ପ୍ରାୟତଃ ଖନ୍ତପଡା ଥାନାରେ ରହିଛି, ଆଉ ଗୋପାଳପୁରରେ ବି ରହିଛି।